ଆସିବ ଏବଂ ସିଏ ହେଉଛନ୍ତି ଏହି ଜିଲ୍ଲାର ଏକ ଏମିତି ବ୍ୟକ୍ତିତ୍ୱ ଯିଏ ଆମ ମାଥିଲିର ତେନ୍ତୁଳିକୁମାଠାରେ ଜନ୍ମଗ୍ରହଣ କରିକି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ଇଂରେଜମାନେ ତାଙ୍କୁ ଶାସି ଦେଇଥିଲେ। ତାଙ୍କର ଏହି ଜନ୍ମଦିବସରେ ବାଲିମେଳା କଲେଜ ତରଫରୁ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଆମ କଲେଜର ସୌଭାଗ୍ୟ ତାଙ୍କର ଏହି ମୂର୍ତ୍ତିଟା ବହୁତ ଦିନ ହେଲା ଏଇଠି ସ୍ଥାପିତ ହୋଇଛି ଏବଂ ଏହିପରି ଭାବରେ ଆମେ ଏହିସବୁ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା ଆମେ ଆମର ମହାପୁରୁଷମାନଙ୍କୁ ଆମର ପୂର୍ବରେ ଦେଶ ପାଇଁ ଜୀବନ ଦେଇଥିବା ବ୍ୟକ୍ତିତ୍ୱମାନଙ୍କୁ ମନେ ରଖିବା ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ସେ ହେଉଛନ୍ତି ଏମିତି ଜଣେ ଲୋକ ଯିଏ କହିଥିଲେ ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛି ଭାରତ ନିଶ୍ଚୟ ସ୍ୱାଧୀନ ହେବ। ସେ ଯେତେବେଳେ ମୃତ୍ୟୁବରଣ କରିବାର କଲାବେଳେ ଦେଶ ସ୍ୱାଧୀନ ହୋଇନଥିଲା କିନ୍ତୁ ତାଙ୍କର ସେଇ ସ୍ୱପ୍ନ ଆମେ ବର୍ତ୍ତମାନ ସାକାର ହୋଇଛି ତାଙ୍କ ପରେ ଏବଂ ତାହାକୁ ଆମେ ଉପଭୋଗ କରୁଛୁ। ସେମାନଙ୍କୁ ସଦାବେଳେ ଆମର ଚିରସ୍ମରଣୀୟ ପୁଣି ଥରେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।